ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ଗାୟତ୍ରୀ ମିଡ଼ିଆକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ରୂପ ବଡ଼ ନା ଗୁଣ, ଅହଙ୍କାର ବଡ଼ ନା ପରିଶ୍ରମ? ଆଜିର କାହାଣୀରେ ଆମେ ଦେଖିବା ଜଣେ ଅହଙ୍କାରୀ ମୟୂରର ଏବଂ ଗୋଟିଏ ବୁଦ୍ଧିମାନ ବାଇ ଚଢ଼େଇର ସୁନ୍ଦର କଥା। ଏହି କାହାଣୀ ଆପଣଙ୍କୁ ଏକ ବଡ଼ ଶିକ୍ଷା ଦେବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କାହାଣୀ, ଅହଙ୍କାରୀ ମୟୂର ଓ ବୁଦ୍ଧିମାନ ବାଇ ଚଢ଼େଇ। ବହୁତ ଦିନ ତଳର କଥା। ଚନ୍ଦନପୁର ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ରହୁଥିଲେ। ସେହି ଜଙ୍ଗଲରେ ରଙ୍ଗିଲା ନାମରେ ଏକ ମୟୂର ଥିଲା। ରଙ୍ଗିଲାର ପେଖମ ବହୁତ ସୁନ୍ଦର ଏବଂ ରଙ୍ଗୀନ ଥିଲା। ଯେତେବେଳେ ସେ ପେଖମ ମେଲେଇ ନାଚୁଥିଲା, ସମସ୍ତେ ତାକୁ ଦେଖି ରହିଯାଉଥିଲେ। ନିଜର ସୌନ୍ଦର୍ଯ୍ୟ ପାଇଁ ରଙ୍ଗିଲା ମନରେ ଭାରି ଅହଙ୍କାର ଥିଲା। ସେ ଅନ୍ୟ ପକ୍ଷୀମାନଙ୍କୁ ତାଚ୍ଛଲ୍ୟ କରୁଥିଲା। ସେହି ଜଙ୍ଗଲରେ ଗୋଟିଏ ଟୁନି ନାମକ ବାଇ ଚଢ଼େଇ ମଧ୍ୟ ରହୁଥିଲା। ଟୁନି ଦେଖିବାକୁ ଏତେ ସୁନ୍ଦର ନଥିଲା, କିନ୍ତୁ ସେ ବହୁତ ପରିଶ୍ରମୀ ଥିଲା। ବର୍ଷା ଦିନ ଆସିବା ପୂର୍ବରୁ ଟୁନି ଦିନରାତି ମେହନତ କରି ତାଳ ଗଛରେ ଏକ ସୁନ୍ଦର ଏବଂ ମଜବୁତ ବସା ବୁଣୁଥିଲା। ଦିନେ ରଙ୍ଗିଲା ମୟୂର ଟୁନିକୁ ବସା ବୁଣୁଥିବାର ଦେଖି ହସିବାକୁ ଲାଗିଲା। ସେ କହିଲା, "ଆରେ ଟୁନି, ତୁ କେତେ ବୋକା! ଦିନସାରା ଖାଲି ଘାସ କୁଟା ଆଣି ଅସୁନ୍ଦର ବସାଟା କାହିଁକି ତିଆରି କରୁଛୁ? ମୋତେ ଦେଖ, ମୁଁ କେତେ ସୁନ୍ଦର! ମୋର ଏ ପଖମ ଦେଖି ଇନ୍ଦ୍ରଧନୁ ବି ଲାଜ କରିବ।" ଟୁନି ନିମ୍ର ଭାବରେ କହିଲା, "ରଙ୍ଗିଲା ଭାଇ, ତୁମେ ନିଶ୍ଚୟ ବହୁତ ସୁନ୍ଦର, କିନ୍ତୁ ଆଗକୁ ବର୍ଷା ଦିନ ଆସୁଛି। ମୋର ଏହି ଛୋଟ ବସା ମୋତେ ଏବଂ ମୋ ପିଲାମାନଙ୍କୁ ଝଡ଼ ବର୍ଷାରୁ ରକ୍ଷା କରିବ। ରୂପ ଅପେକ୍ଷା ନିଜ ସୁରକ୍ଷା ଅଧିକ ଜରୁରୀ।" ରଙ୍ଗିଲା ଅହଙ୍କାରରେ ମୁହଁ ବୁଲାଇ ଚାଲିଗଲା। ସେ ଭାବିଲା, ମୋ ପାଖରେ ତ ଏତେ ସୁନ୍ଦର ପେଖମ ଅଛି, ମୋର ବା କ'ଣ ଅସୁବିଧା ହେବ? କିଛି ଦିନ ପରେ ହଠାତ୍ ଆକାଶରେ କଳା ମେଘ ଘାଟି ଆସିଲା। ଭୀଷଣ ଝଡ଼ ତୋଫାନ ସାଙ୍ଗକୁ ମୂଷଳାଧାରରେ ବର୍ଷା ଆରମ୍ଭ ହୋଇଗଲା। ଜଙ୍ଗଲର ସବୁ ପଶୁପକ୍ଷୀ ନିଜ ବସାକୁ ଲୁଚିଗଲେ। ଟୁନି ବାଇ ଚଢ଼େଇ ମଧ୍ୟ ଆରାମରେ ନିଜ ମଜବୁତ ବସା ଭିତରେ ବସି ରହିଲା। ତା ଭିତରକୁ ଟୋପାଏ ପାଣି ବି ପଶି ପାରିଲା ନାହିଁ। କିନ୍ତୁ ବାହାରେ ରଙ୍ଗିଲା ମୟୂର ଅବସ୍ଥା ଖରାପ ହୋଇଗଲା। ତାର ସୁନ୍ଦର ତଥା ଭାରି ପେଖମ ପାଣିରେ ଭିଜି ଆହୁରି ଓଜନିଆ ହୋଇଗଲା। ସେ ଉଡ଼ି ପାରିଲା ନାହିଁ କି ଦୌଡ଼ି ପାରିଲା ନାହିଁ। ଝଡ଼ ପବନରେ ତାର ସୁନ୍ଦର ପେଖମ ଛିଣ୍ଡି ବିଭିନ୍ନ ଆଡ଼କୁ ଉଡ଼ିବାରେ ଲାଗିଲା। ସେ ଥଣ୍ଡାରେ ଥରି ଥରି ଗୋଟେ ଗଛ ମୂଳେ ଜାକି ହୋଇ ବସି ରହିଲା। ସେଦିନ ତାର ସୌନ୍ଦର୍ଯ୍ୟ ତାକୁ ବର୍ଷାରୁ ବଞ୍ଚେଇ ପାରିଲା ନାହିଁ। ବର୍ଷା ଛାଡ଼ିବା ପରେ ରଙ୍ଗିଲା ଲାଜରେ ମୁଣ୍ଡ ପୋତି ଟୁନି ବସା ପାଖକୁ ଗଲା। ସେ ଦେଖିଲା, ଟୁନି ବସା ସୁରକ୍ଷିତ ଅଛି। ରଙ୍ଗିଲା ନିଜ ଭୁଲ ବୁଝିପାରିଲା। ସେ ଭାବିଲା, ଟୁନି ଠିକ୍ କହୁଥିଲା। କେବଳ ବାହାରର ରୂପ କିଛି କାମରେ ନୁହେଁ। ସମୟ ଆସିଲେ ବୁଦ୍ଧି ଏବଂ ପରିଶ୍ରମ ହିଁ କାମରେ ଆସେ। ସେହି ଦିନଠାରୁ ରଙ୍ଗିଲା କେବେ ବି ନିଜ ରୂପକୁ ନେଇ ଅହଙ୍କାର କଲା ନାହିଁ, ଆଉ କାହାକୁ ସାନ ବୋଲି ଭାବିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ କିପରି ମୟୂରର ସୁନ୍ଦର ପେଖମ ବର୍ଷା ସମୟରେ ତାର କାମରେ ଆସିଲା ନାହିଁ, କିନ୍ତୁ ବାଇ ଚଢ଼େଇର କଠିନ ପରିଶ୍ରମ ତାକୁ ରକ୍ଷା କଲା। କେବେ ବି ନିଜର ସୌନ୍ଦର୍ଯ୍ୟ କିମ୍ବା ଧନକୁ ନେଇ ଅହଙ୍କାର କରିବା ଉଚିତ ନୁହେଁ। ବିପଦ ସମୟରେ କେବଳ ଆମର ବୁଦ୍ଧି ଏବଂ ପରିଶ୍ରମ ହିଁ କାମରେ ଆସେ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଆହୁରି ସୁନ୍ଦର ଶିକ୍ଷଣୀୟ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ଏଜେ ଗାୟତ୍ରୀ ମିଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ପୁଣି ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।